ଦେଖିଥିଲୁ ଆମେ ସେଟା କମ୍ କମ୍ ରେଞ୍ଜର ଦେଖିଥିଲୁ ଏଛେନ୍ ଆମେ ଦେଖାମା ଏଇଟା 3800 ନେଇକରି 6000 ତକ ଦେଖାମା 3800 ନେଇକରି 6000 ତକ ଦେଖାମା ଏଇଟା ଡବଲ ବର୍ଡର ମାନେ ଏଇଟା ସବୁ ସବୁ ଡବଲ ବର୍ଡର ପାଟ ବର୍ଡର ମାନେ ଦେଖାମା କିଛି ହେନ୍ତା ସୂତା ଫୁଲର ଭଳି ବର୍ଡର ମାନେ ଦେଖାମା କିନ୍ତୁ ଡବଲ ଧଡ଼ି ମାନେ ଦେଖାମା ଏଇଟା ଦେଖୁନ୍ ଏଇଟା ହେଉଛି ଡବଲ ବର୍ଡର ଡବଲ ଧଡ଼ି ଏଇଟା ଏଇଟା ସୂତା ଫୁଲ ରୁହେ ଦେଖୁନ୍ ତାର ଦେହିଟା ହେନ୍ତା ଆସ୍ବା ଡବଲ ଧଡ଼ି ଏଇଟା ଏଇଟା ଦେଖୁନ୍ ତାର ମୁହଁଟା ଆସ୍ବା ହେନ୍ତା ହେନ୍ତା ଆସ୍ବା ମୁହଁଟା ତାର ରେଟ୍ ଆସ୍ବା 3800 ଟଙ୍କା ମାତ୍ର 3800 ଟଙ୍କା ଡବଲ ଧଡ଼ି ଡବଲ ଧଡ଼ି ଡବଲ ବର୍ଡର ଏଇଟା ଏଇଟା 3800 ଟଙ୍କା ଆସ୍ବା ବ୍ଲାଉଜ୍ ପିସ୍ ବି ତାର ଆସ୍ବା ଆଉ ଭଲ ରହିବା ଏଇଟା ଆଉ ତାର ଆଉ ବୋଲେ ଗୋଟେ ଡିଜାଇନ୍ ଅଛେ ହେଇ ଗୋଟେ କଲର୍ ଡିଜାଇନ୍ ଟିକେ ଅଲଗା ଅଛେ ଏଇଟା ଗଲେ ହେଇ 3800 ଟଙ୍କା ରୁହେ ଦେଖୁନ୍ ଡବଲ ବର୍ଡର୍ ଦେଖୁନ୍ ଏଇଟା ଆଚଲେ ଏଇଟା ତାର ମୁହଁ ଇଟା ଏଇଟା ମୁହଁଟା ଦେଖିପାରୁଥିବେ କେତେ ଅଛି କେନ୍ତା ବଢ଼ିଆ ଅଛେ ଦେଖୁନ୍ ଏ ତାର ଦିହିଟା ହେଉଛି ଏଇଟା ଆସ୍ବା ଦେଖୁନ୍ ଏଇଟା ଆସ୍ବା ଦିହିଟା ଆସ୍ବା ଏଇଟା ଏଇଟା ଡବଲ ବର୍ଡର୍ ରୁହେ ଆଉ ଇତାର ଭଳି ବ୍ଲାଉଜ୍ ପିସ୍ ଅଛେ ଏତାର ଭି ବ୍ଲାଉଜ୍ ପିସ୍ ଅଛେ ଏଇଟା ବି 3800 ଟଙ୍କା ମାତ୍ର ଆସ୍ବା ଏଇଟା ଦେଖୁନ୍ ବ୍ଲାଉଜ୍ ପିସ୍ ଅଛେ 3800 ଟଙ୍କାରେ କେତେ ଡବଲ ବର୍ଡର୍ ଦେଖିପାରୁଥିବେ ଦେଖୁନ୍ ଏଇଟା ଗୋଟେ ଆସ୍ବା 4200 ଟଙ୍କା ଆସ୍ବା ଏଇଟା ଏଇଟା ବି ଡବଲ ବର୍ଡର୍ ହେ ଦେଖୁନ୍ 4200 ଟଙ୍କା ଏଇଟା ଆସ୍ବା ଦେଖୁନ୍ ଦେଖୁନ୍ ହଁ ଏଇଟା ବି ଡବଲ ବର୍ଡର୍ ବ୍ଲାଉଜ୍ ପିସ୍ ମାନେ ସବୁ ଆସ୍ବା ଏଇଟା ଯାହା ବି ଦେଖାଉଛେ ସବୁ ବ୍ଲାଉଜ୍ ପିସ୍ ମାନେ ଆସ୍ବା ଏଇଟା ଏଇଟା ଦେଖିପାରୁଥିବେ ସବୁ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ମାନେ ନୂଆଖାଇ ସ୍ପେଶାଲ ଆମ ରେମଣ୍ଡାର ଏଇଟା ନିମେଙ୍କ ଘରେ ଅଛନ୍ ଆଉ ଏଇଟା ଆପଣମାନେ ଇ ଯେନ୍ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଇ ଆଜ୍ଞାକୁ ସ୍କ୍ରିନ୍ସଟ୍ ପଠାବେ ଯେନ୍ ଯେନ୍ ଶାଢ଼ୀ ଦେଖୁଛନ୍ ଆଉ ସେତ୍କି ରେଟ୍ରେ ଏଇଟା ଅର୍ଡ଼ର୍ କରିପାରିବେ ପୁରା ଟେବଲ୍ ବର୍ଡର୍ ଅଲ୍ ଇଣ୍ଡିଆ ଡେଲିଭରି ହେଇପାର୍ବା ଟେବଲ୍ ବର୍ଡର୍ ଏଇଟା ଦେଖୁନ୍ ଟେବଲ୍ ଧଡ଼ି ଟ୍ରିପଲ୍ ବର୍ଡର୍ର ତିନିଟା ଧଡ଼ି ଯେନ୍ଟା ଦେଖୁନ୍ ଏଇଟା କହିଲେ 4200 ଟଙ୍କା ଆସ୍ବା ଏଇଟା ଏଇଟା ବି ଦେଖିପାରୁଥିବେ 4200 ଟଙ୍କା ତିନିଟା ଧଡ଼ି ବାଲା ଏଇଟା ତିନିଟା ଧଡ଼ି ବାଲା କେତେ ବଢ଼ିଆ କଲେକ୍ସନ୍ ଦେଖୁନ୍ ତାର ମୁହଁ ଏଇଟା କହିଲେ ଭଲ ମୁହଁଟେ ଅଛେ ବଢ଼ିଆ ମୁହଁଟେ ଅଛେ ତାରପରେ ଇନ ବ୍ଲାଉଜ୍ ପିସ୍ ବି ଅଛେ ଏତେ ଏ ଡଲଫିନ୍ ଏଇଟା ଅଛି ଏଇଟା ବି 4200 ଟଙ୍କା ଆସ୍ବା ଏଇଟା ଡଲଫିନ୍ ପୁତଲିର ଏଇଟା ଅଛି ଏଇଟା ଏଇଟା ମାଛ ବର୍ଡର୍ର ଆସ୍ବା ମାଛ ଧଡ଼ିର ଆସ୍ବା ଏଇଟା ମାଛ ଫୁଲର ଦେଖୁନ୍ ଡଲଫିନ୍ ମାଛ ଏଇଟା ଏଇଟା ବି 4200 ଟଙ୍କା ଆସ୍ବା ଏଇଟା ମାଛ ଫୁଲର ଦେଖୁନ୍ ଏତାର ଆଚଲଟା କହିଲେ ବଢ଼ିଆ ଅଛି ମୁହଁଟା ଏତାର ବହୁତ ବଢ଼ିଆ ମୁହଁଟେ ଅଛି ତାରପରେ ଆମର ଏଇଟା ମାଛ ଧଡ଼ି ମାନେ ଏଇଟା ଦେଖାଉଛେ ଏଇଟା ଆଉ ନେକ୍ସଟ ଶାଢ଼ୀ ମୁଁ ଦେଖାଉଛେ ହେ ଟିପଲ ବର୍ଡର୍ ଏଇଟା ବି ଟିପଲ ଧଡ଼ି ଟ୍ରିପଲ୍ ଧଡ଼ି ଏଇଟା ପୁରା ପାଟ ଧଡ଼ି ପାଟ ଡିଜାଇନ୍ ବହୁତ ବଢ଼ିଆ ଡିଜାଇନ୍ଟିଏ ଏଇଟା 5200 ଏଇଟା ଏଇଟା ମୁହଁ ଅଛି ଏଇଟା ମାଛ ଧଡ଼ି ଟ୍ରିପଲ୍ ଧଡ଼ି ଅଛି ଆଉ ଏଇଟା ଦେଖିପାରୁଥିବେ ମୁହଁ ଏଇଟା 5200 ଏଇଟା ଦେଖୁନ୍ ତାର ଧଡ଼ିଟା ଖୋଲି ଦେଖ ପାଟ ଧଡ଼ି ଦେଖୁନ୍ ଏଇ 5200 ନୁ ଆସ୍ବା ଏଇଟା ଦେଖୁନ୍ ଡବଲ ବର୍ଡର୍ ଏଇଟା ଦେଖୁନ୍ ମାଛ ଧଡ଼ି ଏଇଟା ପାଟ ଧଡ଼ି ଦେଖୁନ୍ ନାଇଁ ଡବଲ ବର୍ଡର୍ ଏଇଟା ଏଇଟା ଡବଲ ମାନେ ଡବଲ ଧଡ଼ି ଡବଲ ବର୍ଡର୍ ଏଇଟା ବୋଲସନ୍ ଏଇଟା 5200 ଟଙ୍କା ଆସ୍ବା ଏଇଟା ତାର ମୁହଁ ଏଇଟା ଅଛି ଦେଖୁନ୍ ମୁହଁଟା କହିଲେ ବହୁତ ବଢ଼ିଆ ମୁହଁଟେ ଅଛି ଏତାର ଏଇଟା ପାଟ ଧଡ଼ି ମାନେ ଏଇଟା ସବୁ ପାଟ ଧଡ଼ି ମାନେ ଏଇଟା
ଏଇଟା ଦେଖୁନ୍, ଟିକେ ଦାମ ନୁ ଆସ୍ବା, ଏଇଟା ହେତା ନୁ ଦାମ ନୁ ଆସ୍ବା, ଏଇଟା 5800 ଟଙ୍କା ଆସ୍ବା, ଏଇଟା 5800। ଦେଖୁନ୍ ତାର ଆଚଲ୍ଟା, ଏଇଟା ଧଡ଼ି ବି ବହୁତ ବଢ଼ିଆ ଧଡ଼ି ଅଛେ, ପାଟ ଧଡ଼ି ଅଛେ। ଦେଖୁନ୍ ହେ ନହେଲେ ବ୍ଲାଉଜ୍ ପିସ୍ ଆସ୍ବା, ସବୁ ସବୁ ବ୍ଲାଉଜ୍ ପିସ୍ ବାଲା ମାନେ ଏଇଟା ସବୁ ବ୍ଲାଉଜ୍ ପିସ୍ ମାନେ ଆସ୍ବା, ଏଇଟା ବି 5800 ଟଙ୍କା ଆସ୍ବା। ଏଇଟା ଦେଖୁନ୍, ଏଇଟା ବି 5800 ଟଙ୍କା ଆସ୍ବା, ପୁତଲି ଶାଢ଼ୀ। ଏଇଟା ଏଇଟା ବୋଲେ ଡବଲ୍ ଧଡ଼ି, ମାଛ ମାଛ ବର୍ଡ଼ର, ମାଛ ଫୁଲ୍। ଦେଖୁନ୍ ବହୁତ ବଢ଼ିଆ ଡିଜାଇନ୍ ଅଛେ, ଡିଜାଇନ୍ ସବୁ ନୂଆ ନୂଆ ଆସିଛେ ଡିଜାଇନ୍ ମାନେ। ଦେଖୁନ୍ ସବୁ, ହଁ ନୂଆଖାଇ ସ୍ପେଶାଲ୍ ଆସିଛି ଏଇଟା। ଦେଖୁନ୍ ଏଇଟା ମୁହଁ ଆସ୍ବା, ଏଇଟା ତାର ଦୁସରା କଲର୍ ଗୋଟେ ଅଛେ, ଡିଜାଇନ୍ ଭିଲ୍ ଟିକେ ଅଲଗା ଅଛେ। ଏ ଡିଜାଇନ୍ରେ ଇନ ଚକା ଅଛେ, ଏଇଟା ଚକ୍ର ଡିଜାଇନ୍ ଅଛେ ଇନ। ଦେଖୁନ୍ ଏଇଟା ଡିଜାଇନ୍ ଅଛେ ଭଲ, ମାନେ ବଢ଼ିଆ ଲାଗୁଛେ, ଦୁଇ ଡିଜାଇନ୍ ଭଲ ଲାଗୁଛେ। ଆଉ ମାନେ କଲର୍ ବି ଦୁସରା କଲର୍, ହେଟା ଏଇଟା ଗ୍ରୀନ୍ କଲର୍ ଅଛେ, ସେଇଟା ଅଛେ ବ୍ଲୁରେ ଅଛେ, ଏଇଟା ଗ୍ରୀନ୍ରେ ଅଛେ ଏଇଟା। ଆଉ ଏତାର ଦେହଟା ହେନ୍ତା ଆସ୍ବା, ଆଉ ଏତାର ମୁହଁଟା ହେନ୍ତା ଆସ୍ବା, ବହୁତ ବଢ଼ିଆ ମୁହଁଟା ଅଛେ ତାର ଭି। ଦେଖୁନ୍ ଦେଖୁନ୍ ଗୋଟେ ଏଇଟା ଆସ୍ବା, 6000 ଟଙ୍କା ଆସ୍ବା। ଏଇଟା ଦେଖୁନ୍, ଦେଖୁନ୍ ପାଟ ଧଡ଼ି, ଡବଲ୍ ଧଡ଼ି, ମାଛ ଫୁଲ୍। ଦେଖୁନ୍ ଏଇଟା ମୁହଁ ଅଛେ, ମୁହଁଟା ବୋଲେ ବହୁତ ବଢ଼ିଆ ମୁହଁ ଅଛେ ତାର। 6000 ଟଙ୍କା ଆସ୍ବା ଏଇଟା, ଏଇଟା ଦେଖୁନ୍ ହେଇ 5800 ଟଙ୍କା, 5800 ଟଙ୍କା ଏଇଟା ଆସ୍ବା। ଦେଖୁନ୍ ଏଇଟା ବୋଲେ ବହୁତ ବଢ଼ିଆ ଡିଜାଇନ୍ଟେ ଅଛେ, ଟେରାକୋଟା ମିଟୁ ଅଛେ, ଘର ଅଛେ, ଏଇଟା ବହୁତ ବଢ଼ିଆ ଡିଜାଇନ୍ଟେ ଅଛେ। ଏଇଟା ନୂଆ ଡିଜାଇନ୍ ଆସିଛେ, ନୂଆ କଲେକ୍ସନ୍ ହେଇଛି ଏଇଟା। ହଁ ମିଟୁ ଡିଜାଇନ୍ ଏଇଟା ଅଛେ, ମିଟୁ ଟେରାକୋଟା ମିଟୁ ଡିଜାଇନ୍ ଏଇଟା। ଆଉ ତାର ନୂଆ କଲେକ୍ସନ୍ ଆସିଛି ଏଇଟା, ଇଥର ଆସିଛେ, ଆଉ ବହୁତ ବଢ଼ିଆ ଡିଜାଇନ୍ଟେ ଅଛେ ଏଇଟା। ଦେଖୁନ୍ କଲର୍, ହଁ ଆଉ ତାର ମୁହଁଟା ଗଲେ ଟିକେ ଅଲଗା ଭେରାଇଟି ଆସିଛି ତାର ମୁହଁଟା ବି। ଦେଖୁନ୍ ଏଇଟା ଗୋଟେ ଦେଖୁନ୍, ସିଙ୍ଗଲ୍ ବର୍ଡ଼ର୍ ଏଇଟା, ହଁ ଆଉ କମ୍ ରୁହେ ହେତାନୁ ଟିକେ କମ୍ ଆସ୍ବା, ଏଇଟା କମ୍ ରେଞ୍ଜ ନୁ ଆସ୍ବା ଏଇଟା। ଦେଖୁନ୍ ମୁଁ ଏଇଟା ହେତ୍କି ବେଲ୍କେ ନାଇଁ, ଏଇଟା ଭିତରେ ରହିଯାଇଥିଲା ତ ନାଇଁ ପାଇଥିଲି, ତ ଦେଖାଇ ଦେଉଛେ ଆଛେନ୍ ମୁଇଁ। ଏଇଟା 3800 ଶାଢ଼ୀ, ଏଇଟା 3800 ଟଙ୍କା ଶାଢ଼ୀ ଏଇଟା, ଏଇଟା ଭିତରେ ରହିଯାଇଥିଲା ତ ନାଇଁ ପାଉଥିଲି ମୁଇଁ। ଏଇଟା ଆଉ ବଢ଼ିଆ ଡିଜାଇନ୍ ଏଇଟା ମିଲି ଗଲା। ଦେଖୁନ୍ ଏଇଟା ମୁହଁ ହେ, ଏତାର ବ୍ଲାଉଜ୍ ପିସ୍ ବି ଏଇଟା ଅଛେ, ଏତାର ବ୍ଲାଉଜ୍ ପିସ୍ ବି ଅଛେ ଏଇଟା। 3800 ଟଙ୍କା ମାତ୍ର ଆସ୍ବା, ଏଇଟା ବହୁତ ଭଲ ଡିଜାଇନ୍ଟିଏ। ତାପରେ ଆମେ ଯିମା ଏଇଟା ପାଟ ଡିଜାଇନ୍ ଯୁଡ଼େ ଅଛେ ଶାଢ଼ୀ, ଦେଖୁନ୍ ପାଟ ଡିଜାଇନ୍ ଶାଢ଼ୀ ଯୁଡ଼େ ଅଛେ। ଦେଖୁନ୍ ଏଇଟା ଆ ବି ଅଛି ଶାଢ଼ୀ ମାନେ, ଦେଖୁନ୍ ଏଇଟା ଆସ୍ବା 5000 ନୁ ଆସ୍ବା। ଏଇଟା ଦେଖୁନ୍ 5000 ନୁ ଆସ୍ବା, ଏଇଟା ପାଟ ଡିଜାଇନ୍ ଶାଢ଼ୀ, ଏଇଟା ପାଟ ଧଡ଼ି, ପାଟ ଧଡ଼ି ଅଛେ, ଏଇଟା 5000 ଟଙ୍କା ଆସ୍ବା। ଏଇଟା ଦେଖୁନ୍ ବହୁତ ବଢ଼ିଆ ନୂଆ ଡିଜାଇନ୍ଟିଏ, ଆଉ ଭଲ ଡିଜାଇନ୍ଟିଏ ଏଇଟା। ଦେଖୁନ୍ ଏତାର ମୁହଁ ବୋଲି ପୁରା ପାଟ ଭଳିଆ ଅଛେ, ପାଟ ଡିଜାଇନ୍ ବାକି ପୁରା ମୁହଁଟା ଅଛେ, ପୁରା ପାଟ ଡିଜାଇନ୍ର ମୁହଁ ଅଛେ ତାର। ଦେଖୁନ୍ ଏନ ବ୍ଲାଉଜ୍ ପିସ୍ ବି ଆସିଯିବା, ମ୍ୟାଚିଂ ବ୍ଲାଉଜ୍ ପିସ୍ ବି ଆସିଯିବା ଏତାର ପାଟ ଧଡ଼ିର, ପାଟ ଧଡ଼ିର ବ୍ଲାଉଜ୍ ପିସ୍ ବି ଆସିଯିବା ଏତାର ଏତାର ମ୍ୟାଚିଂର। ଏଇଟା ସବୁ ଏଇଟା 5000 ଲେଖାର, ଏଇଟା ଦୁଇଟା ଆସ୍ବା, ସେଇଟା ବି 5000, ଏଇଟା ବି 5000। ଦେଖୁନ୍
ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଦେଖ ପାଟ ଡିଜାଇନ୍ ଏଇଟା ଦେଖିପାରିବେ କେତେ ବଢ଼ିଆ ଡିଜାଇନ୍ ଅଛି। ଏଇଟା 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 ରେଟ୍ କେତେ କହିଲେ? 5000 ଟଙ୍କା। ଏଇଟା ଡବଲ ଧଡ଼ି ସିଙ୍ଗଲ ଧଡ଼ି? ଏଇଟା ସିଙ୍ଗଲ ଧଡ଼ି, ଏଇଟା ସିଙ୍ଗଲ ଧଡ଼ି ଏଇଟା। ତାପରେ ଏଇଟା ପାଟ ଡିଜାଇନ୍, ପାଟ ଧଡ଼ି ଏଇଟା, ଏଇଟା କହିଲେ ଡବଲ ଧଡ଼ି ହେଇ ଯେ ଏଇଟା ଛୋଟ ଧଡ଼ି ଏଇଟା ଛୋଟ ଧଡ଼ି ହେଇ ଏଇଟା ସିଙ୍ଗଲ ଧଡ଼ି। ହଁ ସମ୍ବଲପୁରୀ ଶାଢ଼ୀ ନୂଆଖାଇ ସ୍ପେଶାଲ ଇହାନି ଆମେ 3600 ରୁ 6000 ଟଙ୍କା ଯାଏ ଦେଖୁ ନା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଡିଜାଇନ୍ ମାନେ ଥିଲା। ଆଉ ତାର ଆଗେ ଆଗେ ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛେ, ଯେନ୍ଟାକି 4100 ରୁ ନେଇକରି 6500 ଯାଏ ବି ଅଛେ। ସେଟା ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସେଟା ଆମର ଇ ନେକ୍ସଟ ପାର୍ଟରେ ସେଟା ଦେଖମା। ଆଉ ଲାଷ୍ଟକେ ଆପଣଙ୍କ ମାନଙ୍କ ଲାଗି ସବକଲେ ଗୋଟେ ସରପ୍ରାଇଜ୍ ଅଛେ, ଏଇ ଜିନିଷଟା କାଣା ଆପଣମାନଙ୍କୁ ସେଟା ଭିଡ଼ିଓ ଲାଷ୍ଟକେ ବତାଇବା। ତ ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ ଇ ତାର ନେକ୍ସଟ ପାର୍ଟରେ। ତ ଏଇ ଭିଡ଼ିଓ ଇନାଉଣ୍ଟ କରମା।